ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏବେ ମୁଁ ପଖାଳ ଖାଇବି ବୋଲି କୁନ୍ଦୁରି ଛେଚୁଛି। କୁନ୍ଦୁରିକୁ ହାଲକା ହାଲକା ଭାଜି ଦେଇଛି। ତାପରେ ତାକୁ ପିଆଜ, ରସୁଣ, କଞ୍ଚା ଲଙ୍କା ଆଉ ଟିକେ ଧନିଆ ପତ୍ର ଦେଇକି ତାକୁ ମୁଁ ଛେଞ୍ଚି ଦେଲି। ଛେଞ୍ଚି ସାରିଲା ପରେ ତାପରେ ଟିକେ କଞ୍ଚା ସୋରିଷ ତେଲ ପକାଇଦେବେ। ତାର ଯେଉଁ ଟେଷ୍ଟ, ଆପଣମାନେ ଖାଇଲେ ହିଁ ଜାଣିପାରିବେ। ଏଇଟା ପଖାଳ ଖାଇବା ପାଇଁ ପୁରା ମସ୍ତ ଛେଞ୍ଚା। ଯେହେତୁ ଆମର ଗ୍ୟାସ୍ ଚୁଲି ନାହିଁ, ସେଇଥିପାଇଁ ୟାକୁ ହାଲକା ସେ ମୁଁ ଗ୍ୟାସ୍ରେ ଭାଜିଦେଲି। ଚୁଲିରେ ତ ଆହୁରି ମସ୍ତ ହେଇଥାନ୍ତା। ଆଉ ପୋଡ଼ା ହେଇଥିଲେ ପୋଡ଼ାର ଗୋଟେ ଅଲଗା ମଜା। ତ ମୁଁ ଏବେ ପଖାଳ ପାଇଁ ପ୍ରସ୍ତୁତ ହେଇଗଲିଣି। ପଖାଳ ବାଢ଼ି ସାରିଛି। ଆଉ ଏଇଟା ହେଉଛି ଆମର ପିତାଗିମି ପତୁଆ, ଆଳୁ ଭଜା ଆଉ କୁନ୍ଦୁରି ଛଞ୍ଚା। ଆଉ ଗୋଟେ ହେଉଛି ଏଇଟା ମିକ୍ସଚର୍ ଦେଇକି, ଆଳୁ ଚଟୁଣି ଦେଇକି ଗୋଟେ ପାଗ। ଇଏ ଗୋଟେ ମସ୍ତ ଆଇଟମ୍। ଆଉ ମୁଁ ଏବେ ବସିକି ପଖାଳ ଖାଉଛି, ମୋ ଯାଅ ମୁଁ ଯେଉଁ ମିଶିକି। ଆଉ ପଖାଳ ଖାଇବାର ଗୋଟେ ଗରମ ଦିନରେ ଅଲଗା ପ୍ରକାର ମଜା। ଆପଣମାନେ ସବୁ ମିଶିକି ଏକାଠି ଖାଆନ୍ତୁ, ଭଲ ଲାଗିବ। ଆଉ ସମସ୍ତେ ମିଶିକି ଖାଇଲେ ବହୁତ ଭଲ ଲାଗେ। ଏକା ଖାଇବା ପାଇଁ ଇଚ୍ଛା ହେଉନି। ରୁହେଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ବାଏ ବାଏ।